ରାଜନୀତିରେ ବିକଳ୍ପ, ଏଇଟା ଗୋଟେ ବହୁତ ବଡ଼ ପ୍ରଶ୍ନ ଆମମାନଙ୍କ ସାମ୍ନାରେ ଯେ ନବୀନ ବାବୁଙ୍କର ବିକଳ୍ପ କିଏ ବା ମୋଦିଙ୍କ ବିକଳ୍ପ କିଏ, ଯେଉଁଟାକି ରାଜନୈତିକ ଦଳମାନେ ଅପପ୍ରଚାର କରୁଛନ୍ତି। ଏବେ ଚାଲିଛି ମୁଁ ମୋଦିଙ୍କ ପରିବାର, ଆଉ ନବୀନ ବାବୁଙ୍କର ଚାଲିଛି ନୂଆ ଓଡ଼ିଶା, ନବୀନ ଓଡ଼ିଶା। ଛାଡ଼ନ୍ତୁ, ଆମେ ବିକଳ୍ପ ଆଡ଼କୁ ଆସିବା। କାହାର ବିକଳ୍ପ ଦରକାର? ଜନସାଧାରଣଙ୍କର। ମୋ ଗାଁରେ ଯେଉଁ ଲୋକମାନେ ଶାଗ ମୁଗ ଖାଇ ଚଳୁଛନ୍ତି, ତାଙ୍କର ବାହାରୁ କିଣିବା ଆବଶ୍ୟକ ବୋଇଲେ କେବଳ ତେଲ ଲୁଣ କିଣୁଛନ୍ତି, ଆଉ ନିଜେ ସେଲ୍ଫ ସଫିସିଏଣ୍ଟ ଅଛନ୍ତି ବା ସେଲ୍ଫ ମାନେ ସଷ୍ଟେନେବୁଲ୍ ଅଛନ୍ତି, ସେମାନଙ୍କର ବିକଳ୍ପ କ'ଣ ଦରକାର? ସେମାନଙ୍କର କ'ଣ ଦରକାର? ନବୀନ ବାବୁ ହୁଅନ୍ତୁ କି ନବୀନ ପାଣ୍ଡିଆ ହୁଅନ୍ତୁ କି ଯିଏ ବି ହୁଅନ୍ତୁ ମୁଖ୍ୟମନ୍ତ୍ରୀ କି ଯିଏ ପ୍ରଧାନମନ୍ତ୍ରୀ, ତା ପୂର୍ବରୁ ଆମେ ଭୋଟର ହିସାବରେ ଆମର କ୍ଷମତା ଜାଣିବା ଦରକାର। ଆମେ ନିର୍ବାଚନ କରିବା ଆମ ଅଞ୍ଚଳ ପାଇଁ ବିଧାୟକ ଆଉ ସାଂସଦ। ଏମାନେ ତାଙ୍କ ଲିଡ଼ର ଭାବରେ ମୁଖ୍ୟମନ୍ତ୍ରୀ ବାଛିବେ ବା ପ୍ରଧାନମନ୍ତ୍ରୀ ବାଛିବେ। ଆକ୍ଚୁଆଲି ବିକଳ୍ପ ସେମାନଙ୍କର ଦରକାର ଯେଉଁମାନେ ନବୀନ ବାବୁ ଆଉ ମୋଦି ବାବୁଙ୍କ ନାଁରେ ଅଖଣ୍ଡ କ୍ଷମତା ଉପଭୋଗ କରୁଛନ୍ତି, ଆମକୁ ବିଭିନ୍ନ ଉପାୟରେ ଲୁଣ୍ଠନ କରିକି ମାନେ ତାଙ୍କର ସମ୍ପଦ ବହୁଗୁଣ କରିପାରୁଛନ୍ତି 5 ବର୍ଷରେ। ସେମାନଙ୍କୁ ଏକ୍ଜାକ୍ଟଲି ନବୀନଙ୍କ ଭଳିଆ ଗୋଟେ ଚରିତ୍ର ଦରକାର, ଯିଏକି ସବୁ ଜାଣି ଶୁଣି ଦେଖି ଚାହିଁକି ସେ ଚୁପ୍ ରହୁଥିବ, ବା ମୋଦିଙ୍କ ଭଳିଆ ସେମିତି ସହଯୋଗ କରୁଥିବ। ସେଇଭଳିଆ ବିକଳ୍ପ ଦରକାର ତାଙ୍କୁ। ଜନସାଧାରଣଙ୍କୁ ବିକଳ୍ପ କିଛି ଦରକାର ନାହିଁ ଆଜ୍ଞା। ଜନସାଧାରଣ ତ ଭୋଟଟେ ଦେଇକି ଭାବନ୍ତି ଯେ ହଁ ସେମାନେ ଆମେ ଭଲ ଲୋକ ବାଛିଦେଲୁ, ସେମାନେ ଆମ ପାଇଁ କାମ କରିବେ। ତେଲ ବଦଳରେ 5 ଟଙ୍କା କମେଇ ଦେଲେ, 2 ଟଙ୍କା ବଢ଼େଇ ଦେଲେ, ଜନସାଧାରଣଙ୍କର ସେଇଟା ଡିସ୍କସନ୍ର ପଏଣ୍ଟ ହୁଏ। ତେଣୁକରି ଆମେ ଆମ ଅଞ୍ଚଳ ପାଇଁ ନେତୃତ୍ୱ ବାଛିବା, ଏମିତି ଲୋକ ବାଛିବା ଯିଏକି ଆମ ନିଜ ପାଇଁ, ଆମ ଆଗାମୀ ପିଢ଼ି ପାଇଁ ଆମ ଅଞ୍ଚଳର କଥା କହିପାରୁଥିବ, ବିକାଶ କରିପାରୁଥିବ, ଲଢ଼ି ପାରୁଥିବ, ନାଇଁ କି ଟିକେଟ୍ 5 ବର୍ଷ ପରେ କଟିଯିବ ବୋଲିକି ଏବେଠୁ ଚୁପ୍ ରହୁଥିବ, ଲାଠି ଭାଙ୍ଗିକି ଠିଆ ହେଉଥିବ ଆଉ ଜଣଙ୍କ ପାଖରେ ଯିଏ ଟିକେଟ୍ ବାଣ୍ଟୁଥିବ। ଆମେ ବା ତାଙ୍କୁ ସବୁ କ୍ଷମତା ଦେଇଛେ, ନିର୍ବାଚିତ କରିଛେ ଲୋକ ପ୍ରତିନିଧି ହିସାବରେ, କିନ୍ତୁ ଏମିତିଆ ଲୋକ ପ୍ରତିନିଧି ଆମେ ନିର୍ବାଚିତ କରୁଛେ ଯେ ସେମାନେ ଲାଠି ଭାଙ୍ଗିକି ଠିଆ ହେଉଛନ୍ତି ଆଉ ଜଣଙ୍କ ଆଗରେ। ତାହେଲେ ଆମେ କେଉଁ ଶକ୍ତି ଦେଲେ ତାଙ୍କୁ, କେଉଁ କ୍ଷମତା ଦେଲେ ଆମେ ତାଙ୍କୁ? ଥରେ ଚିନ୍ତା କରନ୍ତୁ ତ, ଆପଣଙ୍କୁ ବିକଳ୍ପ ଦରକାର କି?